ପିମ୍ପୁଡ଼ି ଓ ଝିଣ୍ଟିକାର କାହାଣୀ ପୂର୍ବ ଭାଗର ସାରାଂଶ। ଗ୍ରୀଷ୍ମ କାଳରେ ପିମ୍ପୁଡ଼ି ଶୀତଦିନ ପାଇଁ କଠିନ ପରିଶ୍ରମ କରି ଖାଦ୍ୟ ସଂଗ୍ରହ କଲା, ଯେତେବେଳେ ଝିଣ୍ଟିକା ଗୀତ ଗାଇବା ଓ ମଉଜ ମଜଲିସରେ ସମୟ ନଷ୍ଟ କରୁଥିଲା। ଶୀତ ଆସିବାରୁ ଝିଣ୍ଟିକା ପାଖରେ ଖାଇବା ପାଇଁ କିଛି ବି ନଥିଲା। ସେ ପିମ୍ପୁଡ଼ିକୁ ସାହାଯ୍ୟ ମାଗିଲା, କିନ୍ତୁ ପିମ୍ପୁଡ଼ି ତାକୁ ବୁଝେଇଲା ଯେ ପରିଶ୍ରମ ଓ ପ୍ରସ୍ତୁତିର ମହତ୍ତ୍ୱ କ'ଣ। ପୂର୍ବ ଭାଗର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ ସେଠାକୁ ଯାଇ ତାହା ଦେଖିପାରିବେ। ଭାଗ 2। ଶୀତ ଋତୁ ଶେଷ ହୋଇଯାଇଥିଲା ଏବଂ ବସନ୍ତ ସମୟ ଆସିଯାଇଥିଲା। ସବୁଆଡ଼େ ଫୁଲ ଫୁଟିଥିଲା ଏବଂ ଗଛରେ ନୂଆ ପତ୍ର ଆସିଯାଇଥିଲା। କିନ୍ତୁ ଏଥର ଝିଣ୍ଟିକା ପୂର୍ବ ପରି ମଉଜ ମଜଲିସରେ ନଥିଲା। ଶୀତଦିନେ ପିମ୍ପୁଡ଼ିର କଥା ତାକୁ ଭିତରୁ ବଦଳାଇ ଦେଇଥିଲା। ସେ ସ୍ଥିର କଲା ଯେ ଏଣିକି ସେ ପରିଶ୍ରମ କରିବ ଏବଂ ନିଜ ଭବିଷ୍ୟତ ପାଇଁ ପ୍ରସ୍ତୁତି କରିବ। ଦିନେ ଝିଣ୍ଟିକା ପିମ୍ପୁଡ଼ି ପାଖକୁ ଗଲା। ପିମ୍ପୁଡ଼ି ନିଜ ଘର ସଫା କରୁଥିଲା। ଝିଣ୍ଟିକା ନମ୍ର ଭାବରେ କହିଲା, "ପିମ୍ପୁଡ଼ି ଭଉଣୀ, ମୁଁ ଶୀତଦିନ ତୁମ କଥା ବୁଝିପାରିଥିଲି। ମୁଁ ମୋ ଭୁଲରୁ ବହୁତ କିଛି ଶିଖିଛି। ଏଥର ମୁଁ ବି ତୁମ ପରି ପରିଶ୍ରମ କରିବି। କ'ଣ ତୁମେ ମୋତେ ଶିଖାଇ ପାରିବ କି ଖାଦ୍ୟ କିପରି ସଂଗ୍ରହ କରାଯାଏ?" ପିମ୍ପୁଡ଼ି ହସି ହସି କହିଲା, "ଝିଣ୍ଟିକା, ପରିଶ୍ରମ କରୁଥିବା ଲୋକଙ୍କର ସ୍ୱାଗତ ସବୁବେଳେ କରାଯାଏ। ଯଦି ତୁମେ ସତରେ ମନ ଦେଇ ଶିଖିବାକୁ ଚାହୁଁଛ, ତେବେ ମୁଁ ତୁମକୁ ସାହାଯ୍ୟ କରିବି।" ପରଦିନଠାରୁ ଝିଣ୍ଟିକା ପିମ୍ପୁଡ଼ି ସହିତ କାମରେ ଲାଗିଗଲା। ପିମ୍ପୁଡ଼ି ତାକୁ ଦେଖାଇଲା କିପରି ସକାଳୁ ଶୀଘ୍ର ଉଠି ମଞ୍ଜି ସଂଗ୍ରହ କରିବାକୁ ଯିବାକୁ ହୁଏ। ଦୁହେଁ ମିଶି ବିଲରୁ ମଞ୍ଜି ବାଛିଲେ, ସେଗୁଡ଼ିକ ସଫା କଲେ ଏବଂ ଏକ ସୁରକ୍ଷିତ ସ୍ଥାନରେ ଜମା କଲେ। ପିମ୍ପୁଡ଼ି କହିଲା ଯେ ମଞ୍ଜିଗୁଡ଼ିକୁ ଓଦାଳିଆ ଏବଂ କୀଟପତଙ୍ଗରୁ ବଞ୍ଚାଇବା ପାଇଁ ଠିକ୍ ଭାବରେ ସାଇତି ରଖିବା କେତେ ଜରୁରୀ। ଝିଣ୍ଟିକା ଆରମ୍ଭରେ ଥକି ଯାଉଥିଲା, କିନ୍ତୁ ସେ ପରିଶ୍ରମ ଜାରି ରଖିଲା। ସେ ଦେଖିଲା ଯେ ପିମ୍ପୁଡ଼ି କେବଳ ପରିଶ୍ରମ କରେ ନାହିଁ, ବରଂ ସମୟର ସଠିକ୍ ବ୍ୟବହାର ମଧ୍ୟ କରେ। ପିମ୍ପୁଡ଼ି ଝିଣ୍ଟିକାକୁ ବୁଝାଇଲା, "ଝିଣ୍ଟିକା ଭାଇ, କାମ ସହିତ ସମୟର ସଠିକ୍ ପରିଚାଳନା ମଧ୍ୟ ଜରୁରୀ। ଯଦି ଆମେ ଆଜିର କାମ କାଲିକୁ ଘୁଞ୍ଚାଇ ଦେବା, ତେବେ ଅସୁବିଧା ବଢ଼ିଯିବ।" ଗ୍ରୀଷ୍ମ ଓ ବର୍ଷା ଋତୁରେ ମଧ୍ୟ ଝିଣ୍ଟିକା ଦିନରାତି ପରିଶ୍ରମ କଲା। ଏବେ ସେ ଖାଲି ସମୟରେ ଗୀତ ଗାଇବା ସହିତ କାମ ମଧ୍ୟ କରୁଥିଲା। କେବେ କେବେ ସେ ଓ ପିମ୍ପୁଡ଼ି ଦୁହେଁ ମିଶି ଗୀତ ଗାଉଥିଲେ ଓ କାମ କରୁଥିଲେ। ସେମାନଙ୍କ ବନ୍ଧୁତା ମଧ୍ୟ ଗଭୀର ହୋଇଗଲା। ପିମ୍ପୁଡ଼ି ତାର ପରିଶ୍ରମ ଦେଖି ତାର ବହୁତ ପ୍ରଶଂସା କଲା। ଯେତେବେଳେ ପରବର୍ତ୍ତୀ ଶୀତଦିନ ଆସିଲା, ଝିଣ୍ଟିକା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲା। ଏବେ ତା ପାଖରେ ମଧ୍ୟ ଯଥେଷ୍ଟ ଖାଦ୍ୟ ଥିଲା ଏବଂ ତାକୁ କାହାରିଠାରୁ ସାହାଯ୍ୟ ମାଗିବାର ଆବଶ୍ୟକତା ନଥିଲା। ସେ ଅନୁଭବ କଲା ଯେ ପରିଶ୍ରମ ଓ ପ୍ରସ୍ତୁତିର ସୁଖ ହିଁ ପ୍ରକୃତ ଖୁସି ଆଣିଥାଏ। ଶୀତଦିନର ଥଣ୍ଡା ରାତିରେ ଝିଣ୍ଟିକା ନିଜ ପରିଶ୍ରମର ଫଳ ଖାଇ ଶାନ୍ତିରେ ଶୋଉଥିଲା ଏବଂ ଭାବୁଥିଲା, ଯଦି ମୁଁ ଠିକ୍ ସମୟରେ ପରିଶ୍ରମ କରିନଥାନ୍ତି, ତେବେ ଆଜି ବି ମଧ୍ୟ ମୁଁ ଅସୁବିଧାରେ ପଡ଼ିଥାନ୍ତି। ଅନ୍ୟ ପକ୍ଷରେ ପିମ୍ପୁଡ଼ି ମଧ୍ୟ ଝିଣ୍ଟିକାର ପରିଶ୍ରମ ଦେଖି ବହୁତ ଖୁସି ଥିଲା। ଶିକ୍ଷା: ପରିଶ୍ରମ ଓ ଯୋଜନା ଆମକୁ ଜୀବନରେ ଆତ୍ମନିର୍ଭରଶୀଳ କରାଏ। ସମୟର ସଠିକ୍ ବ୍ୟବହାର ଦ୍ୱାରା ବଡ଼ରୁ ବଡ଼ ଅସୁବିଧାକୁ ମଧ୍ୟ ପରାସ୍ତ କରାଯାଇପାରେ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।